ଓକେ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ନବୀନ ପତିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ। ଗୋଟେ ଗରିବ ମାଆଟିର କାହାଣୀ। ଗରିବ ମାଆଟିର ଦୁନିଆ କହିବାକୁ ଗଲେ ସିଏ ଆଉ ତାର ଦୁଇ ପୁଅ ରାମ ଓ ହରି। ଗରିବ ମାଆଟି ତା ଦୁଇ ପିଲାଙ୍କୁ ବହୁତ ଭଲ ପାଏ। ପିଲା ଦୁହେଁ ମଧ୍ୟ ତା ମାଆକୁ ବହୁତ ଭଲ ପାଆନ୍ତି। ରାମ ଓ ହରି ସବୁଦିନ ଝଗଡ଼ା ଲାଗି କୁହନ୍ତି କି ମା ମୋ, ସିଏ କୁହେ ମା ମୋର, କିନ୍ତୁ ମା ତାଙ୍କୁ ଉତ୍ତର ଦିଏ, ମୁଁ ତମ ଦୁଇ ଜଣଙ୍କ ମା, ମଲା ଯାଏଁ ତମ ଦୁଇ ଜଣଙ୍କ ପାଖରେ ରହିବାକୁ ଚାହୁଁଛି। ଗରିବ ମାଆଟି ନିଜ ପେଟର ଭୋକ ଓ ପିଲା ଦୁହିଁଙ୍କ ପେଟର ଭୋକକୁ ମେଣ୍ଟାଇବା ପାଇଁ ଗୋଟେ ଗାଁରୁ ଅନ୍ୟ ଏକ ଗାଁକୁ ଭିକ୍ଷା ଗ୍ରହଣ କରିବା ପାଇଁ ଯାଏ। ଗରିବ ମାଆଟି ଭିକ୍ଷା କରି ଯାହା ସବୁ ରୋଜଗାର କରେ, ସେଥିରେ ସିଏ ତିନି ଜଣ ବହୁତ ଖୁସିରେ ଥାଆନ୍ତି। ପିଲା ଦୁଇଟି ଆସ୍ତେ ଆସ୍ତେ ବଡ଼ ହୋଇ ପାଠ ପଢ଼ିବାକୁ ଲାଗନ୍ତି। ପିଲା ଦୁହିଁଙ୍କର ପାଠପଢ଼ା ପ୍ରତି ବହୁତ ମନୋବୃତ୍ତି ଥାଏ। ଘରର ପରିସ୍ଥିତି ଦେଖି ହରି ତା ପାଠପଢ଼ା ଛାଡ଼ିଦିଏ ଆଉ ମା ସହ ଭିକ୍ଷା ପାଇଁ ଗୋଟେ ଗାଁରୁ ଅନ୍ୟ ଏକ ଗାଁକୁ ଯାଏ ଆଉ ତା ଭାଇ ରାମକୁ ପାଠ ପଢ଼ାଏ। ଏମିତି ବହୁତ କଷ୍ଟ ପରେ ରାମର ପାଠପଢ଼ା ସରେ ଆଉ ରାମ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଏ। ଏହାପରେ ଗରିବ ମାଆଟିର ସବୁ ଦୁଃଖ ଚାଲିଯାଏ। ଗରିବ ମାଆଟି ବହୁତ ଖୁସି ହୁଏ ଯେ ତା ପୁଅ ରାମ ଚାକିରି ପାଇଛି ବୋଲି। ଏମିତି କିଛି ଦିନ ଗଲା ପରେ ରାମ ତା ମନକୁ ମନ କୁହେ କି ମୁଁ ଆଉ ଏ ଗରିବ ମା ଭାଇ ପାଖରେ ରହିବିନି, ସହରକୁ ଚାଲିଯିବି, ଗୋଟେ ବଡ଼ କୋଠା କରି ଖୁସିରେ ରହିବି। ଏହାପରେ ରାମ ଆସି ଗରିବ ମାଆଟିକୁ କୁହେ କି ମୁଁ ମା ଆଉ ତୁମମାନଙ୍କ ପାଖରେ ରହିବିନି, ମୁଁ ସହରକୁ ଚାଲିଯିବି, ସହରେ ରହିବି। ଏହାପରେ ମାଆଟିର ମନ ବହୁତ ଦୁଃଖ ହୁଏ। ତଥାପି ପୁଅର ସୁଖ ପାଇଁ ମା ନିଜ ଦୁଃଖକୁ ଛାତିରେ ସହି କରି ପୁଅକୁ ସହରକୁ ପଠାଇ ଦିଏ। ଏହାପରେ ରାମ ସହରକୁ ଚାଲିଯାଏ। ଏମିତି କିଛି ଦିନ ଗଲା ପରେ ରାମ ଜୀବନରେ ବହୁତ ଦୁଃଖ ଆସେ। ଏହାପରେ ରାମ ବହୁତ ଭାଙ୍ଗି ପଡ଼େ। ଏ କଥା ଯାଇ ଜଣେ ଗୁରୁଜୀକି ପଚାରେ। ଗୁରୁଜୀଙ୍କୁ ପଚାରେ କି ମୋ ପାଖରେ ତ ଧନ ସମ୍ପତ୍ତି ସବୁ କିଛି ଅଛି, ତଥାପି ମୋ ଜୀବନରେ ସୁଖ କାହିଁ ନାହିଁ? ଗୁରୁଜୀ ତାଙ୍କୁ ଉତ୍ତର ଦିଅନ୍ତି କି ତୋର ସବୁଠାରୁ ବଡ଼ ଧନ ସମ୍ପତ୍ତି ହେଉଛି ତୋ ମା, ତାକୁ ତୁ ଛାଡ଼ିକି ଆସୁଛୁ ତ ତୋତେ ସୁଖ କେମିତି ମିଳିବ? ତୁ ତୋ ମା ପାଖକୁ ଫେରିଯା, ଦେଖିବୁ ଆପେ ଆପେ ତୋତେ ସବୁ ସୁଖ ଶାନ୍ତି ମିଳିଯିବ। ଏହାପରେ ରାମ ବହୁତ କାନ୍ଦିବାକୁ ଲାଗେ ଆଉ ମନେ ମନେ ଭାବେ କି ମୁଁ ମୋ ମା ପାଖକୁ ଫେରିଯିବି ଆଉ ତା ପାଦ ତଳେ ପଡ଼ି ତାକୁ ଭୁଲ ମାଗିବି ଆଉ ମୋର ବିଶ୍ୱାସ ଅଛି କି ମା ମୋତେ କ୍ଷମା କରିଦେବ ବୋଲି। ଏହାପରେ ରାମ ତା ନିଜ ଘରକୁ ଫେରି ଆସି ମାଆକୁ ଭୁଲ ମାଗେ ଓ ମା ତାକୁ ଖୁସିରେ ଆପଣାଇ ନିଏ।